ହ୍ୟାଲୋ ଫ୍ରେଣ୍ଡ ଜୁହାର, ମୁଇଁ ମିତା କଣ୍ଡାସିଟା ବ୍ଲକ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ଆମେ ବାହାରୁନ ମନ୍ଦିରକେ ଯେନ୍ ଆସିଛେ, ମୁଇଁ ଏଇଟା କାହିଁ ଲାଗି ଆସିଛେ, ମଣ୍ଡଲ ଆର୍ ଭଉଣୀମାନେ ଆମେ ଆସିଛୁ ସମସ୍ତେ। ତ ଏଇଟା ରେଡ଼ି ହେଇଗଲୁନ, ଟାଇମ୍ ହେଇଗଲାନ, ଛଅ ଉପରକେ ସମସ୍ତେ ଆସିଲେନ ମନ୍ଦିରକେ। ବୋଇଲେ ଏଇଟା ଏକାଦଶୀ ଉଦ୍ଯାପନ କରୁଛୁ, ସେଥିର ଲାଗି ଏଇଟା ଆସିଛୁ ଆମେ। ବୋଇଲେ ସମସ୍ତେ ଧରିଥିଲୁ, ତ ସେଥିର ଲାଗି ମୁଇଁ ହେଟା କାଲିଠାନୁ ଆସିଲିନ। ଆଉ ମାମୁଁ ଘର ଗାଁ ଏଇଟା, ବୋଇଲେ ଇନ ସମସ୍ତେ କରୁଥିଲେ ବୋଲିକରି ଧରିଥିଲି ମୁଇଁ, ବୋଲେ ଆସିଛେ। ତ ଏଇଟା ଆମେ ପୁରା ରେଡ଼ି ହେଇଗଲୁନ, ସମସ୍ତେ ଆରମ୍ଭ କରବେ, ତାମାନେ ପ୍ରହକେ ପ୍ରହର ଇହାଦେ ପୂଜା ହେବା, ଯେନ୍ଟାକି ଯେନ୍ କାଣା କାଣା ନୀତି ନିୟମ କରସନ୍, ବୋଇଲେ କାଣା କାଣା ହେବା ଯେ ମୁଇଁ ସେନ ଦେଖ୍ମି, ସେୟାର କରବାର୍ ଲାଗି ଚେଷ୍ଟା କର୍ମି। ଆମେ ଏଇଟା ରେଡ଼ି ହେଇଗଲୁନ ସମସ୍ତେ, ଆଉ ତୃପ୍ତି ବି ଆସିଲାନ, ସେ ଆଗରୁ ଆସିଥିଲାନ। ଆଉ ନିନିଟା ବାହାରୁଛେ, ଯେହେତୁ ଦୁଇ ମାଝିକୁ ଜ୍ୱର ବହୁତଟେ ହଉଥିଲା, ତ ସେଥିର ଲାଗି ତ ଇହାଦେ ଇଟା ଟାଇମ୍ ବି ଛଅ ନି ବାଜ୍ବା ତେଲ୍, ହେଲେ ଇଟା ଅନ୍ଧ୍ରିଆ ଦିଶରି ବସିଲାନ ଶୀତ ମାସ ଦିନ ବୋଲିକରି। ତ ମୋର ମାଇଁ ହରବର କରିଦେଉଛନ୍, ବୋଇଲେ ନିକେ ପହରକେ ପହର ହେସିକିନି, ତ ସେଥିର ଲାଗି ଜଲ୍ଦି ଗଲେ ତାମାନେ ଇଟା 9 କି 9:30 ବଜେ ତ ଗୋଟେ ପ୍ରହର ହେବା, ତ ସେଥିର ଲାଗି ନିକେ ଏଇଟା ସମସ୍ତେ ଆସିଲେନ ମନ୍ଦିର ମାନ ମନ୍ଦିରକେ ଆସି ବସିଲେନ। ଆଉ ଇନ ବଡ଼ ଏକାଦଶୀ ବି କରିବେ, ଯେନ୍ମାନେ ସଂକଳ୍ପ ବି ଧରବେ, ତ ଏଇଟା ଆମେ ରେଡ଼ି ହେଇକରି ବାହାରି ଗଲୁନ। ଏଇଟା କାଲି ଆଲତି ଦେବାର ଲାଗି ଗୋଟେ ଦେଇଦେମା, ସବୁ ନେଇ ଜୁଇଲେ ରଖିଛେ, ରଖ ଏତକି ରେ କାଇଁ କରବୁ। ନେଇ ମୁଇଁ ପରସା ତିନ ଲୁକଡା ଦେଇଛେ, ନି ଏରା ଦେଇଛେ, ମୁଇଁ ମୁଇଁ ମିଠା ଦେଇଛେ, କରି ଦେଇଛେ, ନି ଆଜି ଦିନେ ଏ ଚାଲ ଜଲ୍ଦି ଦେ, ମତେ ଗୋଟେ ଥାଳି ଦିଅ, ଧର ପହିଲା ଏନକେ ଯିମୁ କାଇଁ ସେନକେ କାଣା ସେନକେ ସେନଟା ବି ପେକ ହେଇଗଲେ ନ, ଇନ ବି ପେକ ହେଇଗଲେ ନ, ମନ୍ଦିର ଭିତରେ ପେକ ମେହେଜି ଏନେ ନି କରନ, ଏଟା ପୂଜା କରୁ ଇନ ବଠା ସାବ ନେଇ ସେ ସାବ। ଏଇଟା ତିନି ଭଉଣୀ ମନ୍ଦିରକେ ବାହାରି ଆସିଲୁନ, ତାମାନେ ଦେଖୁନ୍ ମନ୍ଦିରରେ ସମସ୍ତେ ପୁରା ଗଦା ହେଇଯାଇଥିଲେ ନ, ପୁରା କେତେ ଜଲ୍ଦି ପୁରା ପଲେଇ ଆସିଥିଲେ, ଆଉ ଏତେ ଅନ୍ଧାର ଦିଶୁଥିଲା ଯେ ନି କହୁନ ନ ପୁରା। ଆଉ ଏଇଟା ସଂକଳ୍ପ ଧରିଛନ୍, ତାମାନେ ଆଜିକା ନିକେ ବଡ଼ ଏକାଦଶୀର ବି ସଂକଳ୍ପ ଧରବେ, ତ ସେଥିର ଲାଗି ଏଇଟା ଯେନ୍ମାନେ ବଡ଼ ଏକାଦଶୀ ଧରବେ, ଯେମାନେ କଲା ଲୋକମାନେ ବି କରିବେ, ତାମାନେ ଦେଖୁନ୍ କେତେ ପୁରା ମଜା ମସ୍ତି କରିକରି କରୁଛନ୍, ବହୁତ ବଢ଼ିଆ ଲାଗୁଛି ଏଇଟା ନ। ଆଉ ମୁଇଁ ବି ଆସିଛେ ଏଇନା, ମୁଇଁ ତାମାନେ ମନ୍ଦିରରେ ଆଗରୁ ଆସେ ଏନ୍ତା ପୂଜାପାଠ କରନ୍, ତ ଏଇଟା ଏଥର ପୁରା ବହୁତ ମଜା ଲାଗୁଛି, ଯେହେତୁ ମିଶିଛେଁ ବୋଲିକରି, ତ ଏଇଟା ସେ ନିକେ ଏକାଦଶୀ ଲାଗି ସଂକଳ୍ପ କରୁଛନ୍। ଆଉ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ, ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଆମର ଯେନ୍ଠାନୁ ଆମେ ବୈଠା ବସିଛୁ ସେଠାନ୍କେ ଯିମା। ଆଉ ଏଇଟା ମନ୍ଦିର ଭିତରେ ବଡ଼ ଏକାଦଶୀ ବାଲେ ଧରିଛନ୍, ଆଉ
ଏଇଟା ଗୋଟେ ପ୍ରହର ସରିଗଲା ଯେତେବେଳେ ଆମେ 6 ବଜେ ନୁ ଆସିଲା ପରେ ନିକି ଏଇଟା ଗୋଟେ ପ୍ରହର ପୁରା ହେତେବେଳେ ତ ସେଟା ପୂଜା ପାଠ ସବୁ ଯେନ୍ ଯେନ୍ଟା କରସନ୍ ସବୁ କରତେଲ ଗଲେ ତ ଇନ ବୈଠା ବସିଲା ବେଲକେ ନିକି ତୃପ୍ତି ଆର ମୁଇଁ କର ଦୁଇଜଣ ପାଲି କରିକରି କରଛୁ ଆଉ ସେ ଛନ ବସିକରି ବୈଠା ତେଜିଲେ ନିକି ମୁଇଁ ବି ତାମାନେ ତାମେ ଟିକେ ଟିକେ ଟାଇମ୍ କରି ଯେହେତୁ ଛୋଟ ଛୋଟ ଛୁଆମାନେ ଅଛନ୍ ସେଥିର ଲାଗି ଆଉ ଆମର ନିନିକେ ତ ବହୁତ ଜ୍ୱର ହଉଥିଲା ଆର ତାର ସେ ପିହୁକେ ବି ଜ୍ୱର ହଉଥିଲା ତ ତୃପ୍ତି ମୁଇଁ ଦୁଇଜଣ ଏଇଟା ପାଲି କରିକରି ଇନ ବୈଠା ବସଉଛୁ ଆଉ ଏନ୍ତା କରିକରି ମିଶିକରି ଏଟା ଏକା ବୈଠା ବସାସନ୍ ହେନ୍ତା ପାଲି ଉଲି କରିକରି ସମସ୍ତେ ତ ଇହାଦେ ନିକେ ଆମର ପ୍ରହର ସରିଲା ପରେ ଏଇଟା ଘରକେ ଏଇଟା ଯାଉଛୁ ସମସ୍ତେ ଗଲେନ ଯେହେତୁ ସମସ୍ତେ ତାମାନେ ଯେନ ତାମାନେ ଖାଇବେ ଜାଣେ ଜାଣେ ଟିଫିନ୍ ମାନେ କରିଥିବେ ତ ଏଇଟା ଆମେ ଘରକେ ପଳେଇ ଆସିଲୁନ ଆଉ ଯେ ଏଇଟା ତାମାନେ ପୁରୀ କରାହେଇଥିଲା ଆଉ ଯେ ଯେନ୍ଟାକି ଷଣ୍ଡଭନୁନ ଦେଇକରି କୁବି ସନ୍ତଲା ଆଉ ଯେ ମୁଗ ସିଝା ଯାହା ଯାହା କରାହେଇଥିଲା ଏଇଟା ସବୁ କଦଲି କୁଦଲା ଯାହା ପରି ଏଇଟା ଖାଇକରି ଏଇଟା ଯିମୁ ଫେର ମନ୍ଦିରକେ ଆଉ ଜଲ୍ଦି ଆସ୍ବ ବୋଲିକରି କହିଥିଲେ ଖାନାପିନା କରିସାରିଲା ପରେ ଫେର୍ ମନ୍ଦିରକେ ପଳେଇ ଆସିଲୁନ ତ ଇଟା ନିକେ ଦାନ ପୁନ୍ ଦେବାର୍ ଲାଗି ସବୁ ରେଡ଼ି କରିକରି ରଖି ଦେଇଛନ ପୁରା ସଜେଇ କରି ସବୁ ଯାକର ତ ଚାଲୁନ୍ ଇହାଦେ ଆରମ୍ଭ କର୍ମା ଫେର୍ ପୂଜା ପାଠ ଇହାଦେ ଆମର ପ୍ରହର ଲାଷ୍ଟ ପ୍ରହର ଇହାଦେ ଟାଇମ୍ ହେଇଗଲାନ 3:15 ଆଉ ଆମେ କେହି ବି ଶୁଇବାନି ବୋଲି ଆଉ ଜାଗର ରହିଛୁ ଆଉ ଇହାଦେ ନିକେ ଏଇଟା ସରିଯିବା ଇହାଦେ ଆମର ପ୍ରହରଟା ଆଉ ପ୍ରହର ସରି ସରିଲା ପରେ ନିକେ ମନ୍ଦିରଟା ତାପରେ ହେବା ଯେନ୍ଟାକି ଆମର ଆଲତି ହେସି ଆଲତି ହେବା ତ ଆଲତି ଦେଖମା ଆଉ ଘରକେ ନିଜ ଥରେକେ ତାମାନେ ଆଲତି ସରିଲା ପରେ ଯିମୁ ଆଉ ପ୍ରହର ବି ସରିଯିବା।